हेलो फ्रेंड्स, चलନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜି ମୁଁ ଏବେ ଓଳାଶୁଣୀ ଗୁମ୍ଫାରେ ଅଛି। ତ ଏଠି ଅରକ୍ଷିତ ଦାସ ଓଳାଶୁଣୀଙ୍କ ଆଦେଶରେ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ତ ଏଠି ମା ଓଳାଶୁଣୀ ଦେବୀ ପୂଜା ପାଇଥାନ୍ତି ଏଠାରେ। ତ ଏଠାରେ ସବୁ ଧର୍ମର ଲୋକମାନେ ଏଠିକୁ ଆସନ୍ତି, ମାଙ୍କ ଆଶୀର୍ବାଦ ନିଅନ୍ତି। ତ ଏଠାରେ ମେଳା ପଡେ, ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମେଳା ପଡେ। ତ ସେଥିପାଇଁ ମୁଁ ଏପଟେ ଯାଉଥିଲି, ତ ଆଜି ଟିକେ ମୁଁ କହିଲି ମାଙ୍କୁ ଦର୍ଶନ କରିକି ଟିକେ ଯିବା। ତ ବହୁତ ପିସ୍ ଲାଗୁଛି, ଶାନ୍ତି ଜାଗାଟା। ଆଜି ମାନେ ମେଘ ପାଗ ଥିବାରୁ ମୁଁ ଏବେ 5ଟା ପାଖାପାଖି ପହଞ୍ଚିଲି ଏଠାରେ। ତ ମେଘ ପାଗ ତ ବେଶୀ କେହି ଭକ୍ତ ନାହାନ୍ତି, ଆଉ ମାନେ ସୁନସାନ ପରିବେଶ, ଶାନ୍ତି ଲାଗୁଛି, ପିସ୍ ପୁରା ମାଇଣ୍ଡ ମାନେ ଫ୍ରେଶ ହେଇଯିବ। ତ ଦେଖନ୍ତୁ କେହି ନାହାନ୍ତି। ତ ଗୋଟେ ଦୁଃଖର ବିଷୟ ଯେ ଆମର ଜଣେ ଯିଏ ହେଡମାଷ୍ଟର ଥିଲେ ଆମ ସ୍କୁଲରେ, ମାନେ ହାଇସ୍କୁଲର, ତ ତାଙ୍କ ଘର ଏଇଠି। ତାଙ୍କର ଗୋଟେ ପୋଷ୍ଟର ଲାଗିଛି, ତ ସେ ନାହାନ୍ତି ଆଉ କୁଆଡେ, ମାନେ ତାଙ୍କର ଡେଥ୍ ହେଇଯାଇଛି। ତ ବହୁତ ସେ ଇଏ ହେଇଥିଲେ, ରିଟାୟାର୍ଡ ହେଇଯାଇଥିଲେ, କିନ୍ତୁ ଏବେ ଆଉ ସେ ନାହାନ୍ତି। ତ ସେଇଟା ବହୁତ ଦୁଃଖ ଲାଗିଲା। ଆଉ ଠାକୁରଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଆଉ ଆମର ଏଠି ଏ ଲୋକାଲ ହେଇଥିବାରୁ ମୁଁ ଆସିପାରେ ନା, ତ ଆଜି ଏଇପଟେ କେନ୍ଦ୍ରାପଡା ଯାଇଥିଲେ, ତ ଫେରିଲା ବେଳେ ମୁଁ ଟିକେ କହିଲି ମାଙ୍କୁ ଦର୍ଶନ କରିଯିବା, ଯାହା ହଉ ଭଲରେ ଭଲରେ ଦର୍ଶନ ହେଲା। ତ ଆପଣ ମାନେ ବି ଦେଖନ୍ତୁ, ବହୁତ ପିସଫୁଲ ଜାଗା। ତ ଆପଣ ମାନେ ଯଦି ସମୟ ପାଉଛନ୍ତି ତ ଆସିକି ଦେଖନ୍ତୁ। ଏଇଠି ସାରଙ୍କର ଫଟୋ ଆସିବ, ଏଇ ଦେଖନ୍ତୁ, ମହେନ୍ଦ୍ର କୁମାର ସିଂ। ତ ସେ ଆଉ ନାହାନ୍ତି, ଭଲ ସାର୍ ଇଂଲିଶ ପଢାନ୍ତି ଆମର ସ୍କୁଲରେ, ହାଇସ୍କୁଲରେ। ତ ସେ ନାହାନ୍ତି ଏବେ। ତ ସମସ୍ତେ ଦିନେ ଆସନ୍ତି, ଦିନେ ଯାଆନ୍ତି ବି ଦିନେ, ତ ସେଇଟା ତ ଅଲଗା କଥା। ଠାକୁରଙ୍କ ପାଖରେ ସମସ୍ତେ ସମାନ। ତ ଆମେ ବି ଦିନେ ଯିବା। ତ ଆପଣ ସମୟ ପାଇଲେ ନିଶ୍ଚିନ୍ତ ଏଇ ଓଳାଶୁଣୀ ଗୁମ୍ଫାକୁ ଆସନ୍ତୁ, ଆଉ ବୁଲିକି ମାଙ୍କ ଆଶୀର୍ବାଦ ନେଇକି ବୁଲିକି ଯାଆନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। କଥାରେ ଅଛି, ମାନେ ଏଠାରେ କୁଆଡେ ଯାହା ମାନସିକ କଲେ ସବୁ ପୂର୍ଣ୍ଣ ହୁଏ। ଆପଣ ମାନେ ଯେତେ ଦୁଃଖ କଷ୍ଟ ଥିଲେ ବି ମାଙ୍କୁ ଟିକେ ଦର୍ଶନ କରିଦେଲେ ଭଲ ଲାଗିବ। ତ ବହୁତ ପିସଫୁଲ ଜାଗା। ତ ଏଇଟା ଏଇ ଓଳାଶୁଣୀ ଯାଜପୁର, କଟକ ଆଉ ଆମର କେନ୍ଦ୍ରାପଡା, ଏଇ ତିନିଟା ମାନେ ଡିଷ୍ଟ୍ରିକ୍ଟର ମାନେ ମିଡିଲ ପଏଣ୍ଟ ରହୁଛି। ତ ଏ ଲୋକାଲ ଏରିଆରେ ଗୋଟେ ଫେମସ ଜାଗା ଏଇଟା ଓଳାଶୁଣୀ। ତ ଏଠି ବର୍ଷର ସବୁ ସମୟରେ ମାନେ ଭକ୍ତ ହୁଅନ୍ତି, ତ ଭୋଜି ଭାତ ବି କରନ୍ତି। ଆଉ ଭଲ ଜାଗା ହେଇଥିବାରୁ ଡିଷ୍ଟ୍ରିକ୍ଟ ବାହାରୁ ଆଉ ମାନେ ଆଉଟ ଅଫ ଷ୍ଟେଟ ଲୋକ ଆସିକି ଏଠି ବୁଲି ଯାଆନ୍ତି। ତ ଏଇଟା ଗୋଟେ ଲୋକାଲ ଏରିଆରେ ଗୋଟେ ଦର୍ଶନୀୟ ସ୍ଥାନ ହେବାରେ ଇଏ ଜଣାଶୁଣା ଓଳାଶୁଣୀ। ତ ସବୁ ସମୟରେ ଏଠି ଖଚାଖଚ ମାନେ ଭକ୍ତ ହୁଅନ୍ତି। ଭୋଜି ଭାତର ବି ଆସର ହୁଏ, ବିଭିନ୍ନ ପ୍ରକାର ମିଟିଂ ହଉ କି ପଲିଟିକାଲ ମିଟିଂ ହଉ କି ଅଦର ସବୁ ମାନେ ଏନଗେଜମେଣ୍ଟ ହଉ, ମ୍ୟାରେଜ ଆନିଭର୍ସରୀ ସବୁ ଏଠି ପାଳନ କରାଯାଏ। କାରଣ ଗୋଟେ ପାହାଡ ଉପରେ ମାନେ ଇଏଟା, ଜାଗାଟା।